146 ବର୍ଷର ଧର୍ମଶାଳାର ମୁନ୍ସୀ ମେଳଣ, ଯେଉଁଠି ପୋଲିସ ସାଜିଛି ପରମ୍ପରାର ରକ୍ଷକ। ବ୍ରିଟିଶ ଶାସନ କାଳରେ ଭାରତୀୟମାନଙ୍କୁ ବହୁ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିଲା। ଭାରତୀୟମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ ବ୍ରିଟିଶମାନେ। ଭାରତୀୟ ପରମ୍ପରା ପ୍ରତି ପ୍ରବଳ ଘୃଣା ଭାବ ଥିଲା ସେମାନଙ୍କର। ତେବେ ସେମାନଙ୍କ ମଧ୍ୟରୁ କିଛି ଭାରତୀୟ ପରମ୍ପରାକୁ ଭଲ ମଧ୍ୟ ପାଉଥିଲେ। ମାତ୍ର ଏମିତି ବି ପରମ୍ପରା ଅଛି ଯେଉଁଠି ବ୍ରିଟିଶ ପୋଲିସର ଭାରତୀୟ ପ୍ରୀତିର ଝଲକ ଦେଖିବାକୁ ମିଳିଥିଲା। ଯାଜପୁର ଧର୍ମଶାଳା ମୁନ୍ସୀ ମେଳଣ ଏହାର ଏକ ନିଦର୍ଶନ। ଏହି ମେଳଣ ଆଜି ବି କହୁଛି ସେଦିନର କଥା। ସର୍ବଦା ଶାନ୍ତି ଶୃଙ୍ଖଳାର ରକ୍ଷକ ସାଜୁଥିବା ପୋଲିସ ଏଠି ପରମ୍ପରାର ରକ୍ଷକ ସାଜିଛି। କେବଳ ଚୋର, ଡକାୟତ, ଗୁଣ୍ଡା, ବଦମାସଙ୍କ ସହିତ ପୋଲିସର କାମ ନାହିଁ ବୋଲି ବୁଝାଇ ଦେଇଥିଲା ବ୍ରିଟିଶ ପୋଲିସ। ଆରମ୍ଭ କରିଦେଇଥିଲା ଓଡ଼ିଆଙ୍କ ପ୍ରିୟ ଦୋଳ ମେଳଣ। ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପୂଜାରୀ ହେଉଛନ୍ତି ଧର୍ମଶାଳାବାସୀ। କେବେ ବି ଭୁଲି ନାହାନ୍ତି ଅତୀତର ଐତିହ୍ୟ ଓ ପରମ୍ପରାକୁ। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବେ ମଧ୍ୟ। ଦୋଳ ପର୍ବ ଏକ ସାର୍ବଜନୀନ ପର୍ବ ଭାବରେ ପାଳନ କରାଯାଇଥାଏ। ଏ ଅଞ୍ଚଳ ଦୋଳ ପର୍ବ କହିଲେ ମୁଖ୍ୟତଃ ମୁନ୍ସୀ ମେଳଣକୁ ହିଁ ବୁଝାଇଥାଏ। ଚଳିତ ବର୍ଷ ଏହି ମୁନ୍ସୀ ମେଳଣକୁ ପୂରିଛି 146 ବର୍ଷ। ଆଜକୁ 146 ବର୍ଷ ତଳେ ଧର୍ମଶାଳା ଥାନାରେ ଥିବା ମୁନ୍ସୀ ବାବୁ ଦୟାନିଧି ମଲ୍ଲିକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ମେଳଣ। ସେ ବ୍ରିଟିଶ କାଳରୁ ଆଜି ପର୍ଯ୍ୟନ୍ତ ପାଳିତ ହୋଇଆସୁଛି ଏହି ମୁନ୍ସୀ ମେଳଣ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏହି ମେଳଣର ସର୍ବେସର୍ବା ତଥା ମୁଖ୍ୟ ପୁରାତା ଭାବରେ ବିବେଚନା କରାଯାଏ। ଗତକାଲିଠାରୁ ଧର୍ମଶାଳା ଥାନା ପରିସରରେ ଗଢ଼ି ଉଠି ଜନସାଧାରଣ ଓ ପୋଲିସଙ୍କ ମଧ୍ୟରେ ମଧୁର ସମ୍ପର୍କ, ଯାହାକି ଏହି ପରମ୍ପରାର 146 ବର୍ଷ ବୟସରେ ପାଦ ଥାପିଛି। ଗତକାଲିଠାରୁ ଧର୍ମଶାଳା ମେଳଣ ପଡ଼ିଆରେ ବାୟୁ ହୋଇ ପଡ଼ୁଛି ହସଖୁସିର ସମ୍ପର୍କ, ଉତ୍ସବ ମୁଖର ହୋଇ ପଡ଼ିଛି ଧର୍ମଶାଳା। ଏହି ଦିନରେ ଲୋକେ ପୋଲିସ ବାବୁକୁଣିଆକୁ ଭୁଲି ଯାଆନ୍ତି, ପୋଲିସ ମଧ୍ୟ ନିଜର କଟକଣାକୁ ଭୁଲି ଯାଇଥାଏ। ସ୍ଥାନୀୟ ଅଞ୍ଚଳର ଛୋଟ ବଡ଼ ବିମାନକୁ ଏଠାକୁ ଫଗୁ ଖେଳିବାକୁ ନିମନ୍ତ୍ରଣ କରାଯାଇଥାଏ। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇ ଫଗୁ ଖେଳିଛନ୍ତି ଏଠାରେ। ବିମାନ ନିକଟରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା ଏଠାରେ। ଏବଂ ବିଭିନ୍ନ କିସମର ଦୋଳି ସାଙ୍ଗକୁ ମୀନା ବଜାର ଷ୍ଟଲ, ଲୋକଙ୍କ ନାହିଁ ନଥିବା ଭିଡ଼। ଶେଷରେ ବିମାନଙ୍କ ନିକଟରେ ଭୋଗ ଲାଗି କରାଯିବା ପରେ ସେମାନଙ୍କୁ ବିଦାୟ ଦିଆଯାଇଥାଏ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ମୁନ୍ସୀ ମେଳଣ ସମାପନ ହୋଇଛି। ଏହି ଅନୁଷ୍ଠାନର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି। ଏହାର ପରମ୍ପରା ଅନେକ ରହିଛି, ଯେଉଁଟାକି ଆପଣମାନଙ୍କର ମେଳଣରୁ ମୁନ୍ସୀ ମେଳଣ ହୋଇଛି 146 ବର୍ଷ। ତତ୍କାଳୀନ ମୁନ୍ସୀ ବାବୁ ବ୍ରିଟିଶ ସମୟରେ ମେଳଣକୁ ଉଦ୍ଦୀପ୍ତ କରି ପୋଲିସ ଏବଂ ଜନସାଧାରଣଙ୍କ ସୁସମ୍ପର୍କ ରଖିବା ପାଇଁ ତାକୁ ରଖାଯାଇଛି। ଏହି ଦୃଷ୍ଟିରୁ ଏହି ମେଳଣଟା ସେହି ଭାବ ମଧ୍ୟରେ ଯେଉଁ ସାର୍ ବି ଆସନ୍ତି ସେମାନେ ସେ ଆମମାନଙ୍କର ସହଯୋଗ ଲୋଡ଼ନ୍ତି, ଆମେ ତାଙ୍କୁ ସହଯୋଗ ମଧ୍ୟ କରୁ। ତା ସହିତ ଏ ଅଞ୍ଚଳ ଯେଉଁ ଠାକୁର ବାଡ଼ି ବିମାନ ନେଇ ଆସୁଛନ୍ତି ସେମାନଙ୍କ ବି ଅକୁଣ୍ଠ ସହଯୋଗ ସେମାନଙ୍କୁ ଥାଏ। ସମସ୍ତଙ୍କ ସହଯୋଗରେ ଏ ମେଳଣ 146 ବର୍ଷରେ ପଦାର୍ପଣ କରୁଛି। ଆଗାମୀ ଦିନ ଏହି ମେଳଣ ଜୀବିତ ରହିବ, ଉଦ୍ଦୀପ୍ତ ଭାବରେ ପ୍ରଚଳିତ ହେବ, ଏଥିରେ ଯୁଗ୍ଧା ନାହିଁ। ସମସ୍ତଙ୍କ ସହଯୋଗ ଆଜି ଆମକୁ ବହୁତ ଆନନ୍ଦ ଦେଉଛି, ଉତ୍ସାହ ଦେଉଛି। ଏହି ଆପଣମାନେ ଜାଣିଛନ୍ତି କରୋନା କଟକଣା ପାଇଁ ଆମର ମୁନ୍ସୀ ମେଳଣ ଧର୍ମଶାଳା ତରଫରୁ ଏତେଟା ଆଡ଼ମ୍ବରପୂର୍ଣ୍ଣ ହେଉନଥିଲା। ଏ ବର୍ଷ ଆମର 146ତମ ମୁନ୍ସୀ ମେଳଣ, ମୁନ୍ସୀ କମିଟିର ନିଷ୍ପତ୍ତି, ଏଇଟା ଏକ ନିଆରା ପରମ୍ପରା। ଧର୍ମଶାଳାର ସାଧାରଣ ଲୋକ ପୋଲିସ ମଧ୍ୟରେ ବ୍ୟବଧାନ କମ୍ କରିବାର ଇଏ ଲକ୍ଷଣ। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧର୍ମଶାଳାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମୁନ୍ସୀ ମେଳଣ କିପରି ଶାନ୍ତି ଶୃଙ୍ଖଳାରେ ହେବ। ଏଥର ମୁନ୍ସୀ ମେଳଣ 146ତମ ମୁନ୍ସୀ ମେଳଣ, ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ନିଆରା ପରମ୍ପରାରେ ଜନସାଧାରଣ ଏବଂ ପୋଲିସ ଭିତରେ ଏହା ଏକ ମେଳଣ। ମୁନ୍ସୀ ମେଳଣ କମିଟି ତରଫରୁ 30 ବିମାନଙ୍କୁ ନିମନ୍ତ୍ରଣ କରାହୋଇଛି ଏବଂ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏମାନଙ୍କୁ ଆମେ ଭୋଗ ଦେଉ, ଆମର ତୁଳସୀ ମାଳା ଅର୍ପଣ କରୁ ଏବଂ ତାଙ୍କ ଠାକୁରଙ୍କ ପାଖରେ ଆମର କାମେ କରୁ ଏବଂ ଆମର ଭକ୍ତିପୂର୍ଣ୍ଣ ନିବେଦନ କରୁ। 2021ରେ କରୋନା ମହାମାରୀ ପାଇଁ ହେଇପାରିନଥିଲା, 2020ରେ ହେଇଥିଲା, ତାପରେ ମହାମାରୀ କରୋନା ବ୍ୟାପିଲା। 2022ରେ
ଆମର ଯେଉଁ ଅଛନ୍ତି ରାକେଶ ଚନ୍ଦ୍ର ତ୍ରିପାଠୀ IIC ତାଙ୍କ ସହଯୋଗରେ କମିଟି ସହଯୋଗରେ ଏ ବର୍ଷ ଭଲ ରକମ ମେଳଣ ହେଉଛି ଏବଂ 30 କୋଟି ବିମାନ ଆସିଛନ୍ତି ସମସ୍ତଙ୍କ ଜାକଜମକରେ ହେଉଛି। ହିନ୍ଦୁ ମୁସଲମାନ ଏଠି ପରମ୍ପରା ଭାଇଚାରାର ସମ୍ପର୍କ, ହିନ୍ଦୁ ଆମେ ମୁସଲମାନ ଭାଇମାନଙ୍କ ସହିତ ଅବିର ଖେଳୁ, ସିଏ ଆମ ମୁଣ୍ଡରେ ମାରନ୍ତି ଆମେ ତାଙ୍କ ସହିତ ମଧ୍ୟ ତାଙ୍କ ମୁଣ୍ଡରେ ମାରୁ, ସିଏ ଆମେ କୋଳାହଳ ହେଉ, ଏଣୁ ହିନ୍ଦୁ ମୁସଲମାନ ଏମାନେ ଆମେ ସମସ୍ତେ ଭାଇଚାରାର ପର୍ବ, ଇଏ ହେଉଛି ମୁନ୍ସି ମେଳଣ। ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।